ପିପୁଲ ଫର ସେବା ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ଜରାଶ୍ରମ ଘର ଲୋକଙ୍କ ପାଇଁ ଅଲୋଡ଼ା ହୋଇ ପଡୁଥିବା ବୟସ୍କ ବ୍ୟକ୍ତିଙ୍କୁ ସାହାରା ଦେବା ପାଇଁ ସଂସ୍ଥା ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବିଭିନ୍ନ ସମୟରେ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ପିଲାଙ୍କୁ ପାଠ ପଢ଼ିବା ଓ ମାଗଣାରେ ଔଷଧ ଯୋଗାଇବା ଆଦି କାର୍ଯ୍ୟ କରିଆସୁଛି ଏହି ସଂସ୍ଥା। ତେବେ ମଦର୍ସ ଡେ ଅବସରରେ ଆଶ୍ରମରେ ରହିଛନ୍ତି ଜଣେ ବୃଦ୍ଧା। ଘର ଲୋକଙ୍କର ଅବହେଳାର ଶିକାର ହେବା ପରେ ସଂସ୍ଥାର ସଦସ୍ୟଙ୍କ ଦ୍ୱାରା ଉଦାର ଏହି ବୃଦ୍ଧା ଜଣକ ପାଲଟି ଯାଇଛନ୍ତି ଜରାଶ୍ରମର ପ୍ରଥମ ସଦସ୍ୟ। ପିପୁଲ ଫର ସେବାର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ସୋସିଆଲ ୱାର୍କ ପାଇଁ ଏନକରେଜ କରିବା। ତ ସାରା ରାଜ୍ୟ ବ୍ୟାପିକି ଗୋଟେ ଭଲେଣ୍ଟିୟରିଂ ରିଭଲ୍ୟୁସନ୍ କ୍ରିଏଟ୍ କରିବା ଉଦ୍ଦେଶ୍ୟରେ 2016 ମସିହାରେ ପିପୁଲ ଫର ସେବାଟା ଆରମ୍ଭ କରାଯାଇଥିଲା। ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ଏଜୁକେସନ୍ ଉପରେ କାମ କରୁଛୁ। ତେବେ ପ୍ରଥମ ଥର ପାଇଁ ଏଇଟା ଆମେ ଗୋଟେ ନିଆରା ପ୍ରୟାସ କରୁଛୁ ଗୋଟେ ହାପି ହୋମ୍ କରିବାର। ଦିଲ୍ଲୀ ପଳେଇଥିଲି, ଆମର ଆଶ୍ରମ ହେଉଛି ଗୁରୁ ଆଶ୍ରମ ହେଉଛି ଲିଙ୍ଗରାଜ ପଛପଟେ, ସେ ଯେଉଁ ଆମର ମହାତ୍ମା ଗଲେ ତ ଦିଲ୍ଲୀ ପଳେଇଲୁ, ସେଠି 12 ବର୍ଷ ହେଇଗଲି, ଆସିବାରେ ହେଲା 20 ବର୍ଷ।